ସେ ସବୁ ଜାଗା ଆଜ୍ଞା ଗୋଟେ ଡ୍ରାମା ଚଲାଉଛନ୍ତି, ଯେଉଁ ଏସ୍ଆଇଟି ଟିମ୍ କିଛି ନାହିଁ, ସେ ଗୋଟେ ଡ୍ରାମା ଚଲାଉଛନ୍ତି, ଗୋଟେ ବୋଦା ହିସାବରେ ଗୋଟେ ତାକୁ କେମିତି ବଳି ପକାଇଦେବେ, ସେ ଯେଉଁ ସରୁ ସେଠି ଧରୁଛନ୍ତି ତାକୁ ବୋଦା କରିକି ବଳି ପକାଇବେ, ସେ ଧରୁଛନ୍ତି, ସେ ପ୍ରକୃତ ଦୋଷୀ କିଏ ଧରିନାହାନ୍ତି, ସେ କେନ୍ଦ୍ରରୁ ଯେଉଁ ସୁପାରିଶ କେନ୍ଦ୍ରକୁ ସେଆଡ଼ୁ ଏନ୍ସିପିଆର୍ ଯେଉଁ ସୁପାରିଶ କରିବା ପାଇଁ କହିଲେଣି କି କେନ୍ଦ୍ରକୁ ଯାଉ ବୋଲି କଥାଟା, ସେ ସେଇ ଡରରେ ଭୟରେ କାଳେ କେନ୍ଦ୍ରରୁ ସିବିଆଇ ଟିମ୍ ଆସିବ କି ସିଆଇଡ଼ି ଟିମ୍ ଆସିବ, ସେ କ'ଣ ଗୋଟେ କେନ୍ଦ୍ର ଟିମ୍ ପଳେଇ ଆସିବ, ଆମର ଲୋକମାନେ ସବୁ ଧରା ପଡ଼ିଯିବେ, ଆମ ମନ୍ତ୍ରୀ ବି ଧରା ପଡ଼ିଯିବେ, ପୋଲ୍ ଖୋଲିଯିବ, ଆଉ ଏଇ ଯେଉଁ ମିଛ ପ୍ରହଳିକା ସୃଷ୍ଟି କରୁଛନ୍ତି ଏଇଟାକୁ ଟିକିଏ ଆଜ୍ଞା ବନ୍ଦ କରନ୍ତୁ, ଆପଣ ଆପଣଙ୍କ ଉପରେ ଆମର ଟିକିଏ ତିଳେ ମାତ୍ର ବିଶ୍ୱାସ ନାହିଁ କି ଭରସା ନାହିଁ, ଆପଣ ଆସିଲେ ଆପଣଙ୍କ ମନ୍ତ୍ରୀ ଘୋଡ଼ିବା ପାଇଁ ଆପଣ ସେଇଆ କଲେ।